ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବି ଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ। ମୋର ନାମ ଗାୟକ ତତ୍ତ୍ୱବିଭୂଷଣ ଶ୍ରୀ ଲମ୍ବୋଦର ବେହେରା, ବରୁଣନଗର କଣାସପୁରୀ। ଆଜିର ଏଇ ଅରେଇ ଗ୍ରାମରେ ଯେଉଁ ପାଲା ପ୍ରତିଯୋଗିତା ହେଉଥିଲା, ଏ ପାଲା ପ୍ରତିଯୋଗିତାରେ ପଞ୍ଚମ ଦିନ ପାଲା ପୁରୁଷ ବିଭାଗର ଯେଉଁ ନିର୍ଣ୍ଣାୟକ ପ୍ରତିଯୋଗିତା ଆଜି ଥିଲା, ଏ ନିର୍ଣ୍ଣାୟକ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ସର୍ବୋପରି ଆଜିର ଯିଏ ବିଚାରକ ମଣ୍ଡଳୀ ଥିଲେ ତାଙ୍କ ପାଦରେ ବାରମ୍ବାର ମଥାନତ ପ୍ରଣାମ କରୁଛି। ଅରେଇ ଗ୍ରାମବାସୀଙ୍କୁ ଅନେକ ଅନେକ ମୋ ତରଫରୁ ଧନ୍ୟବାଦ ଦେଉଛି। ଆଜିର ଏ ବିଷୟବସ୍ତୁ ଥିଲା ଅପାରୁଷେୟ ଦାରୁ ବ୍ରହ୍ମ। ଏ ଦାରୁ ବ୍ରହ୍ମ କଥା ଆପଣମାନଙ୍କୁ ଆନନ୍ଦ ଦେଇଥିବ ବୋଲି ଆଶା କରୁଛି। ଜୟ ଜଗନ୍ନାଥ। ସତ୍ୟନାରାୟଣ ଦେବଙ୍କ ପ୍ରତିର ଧୋଇବଳ ଆନନ୍ଦ କୁମାର ହରି ହରି ଜଗତ ଜନନୀ ବିଶ୍ୱଦାୟିନୀ ମା ସାରା ଦେବୀଙ୍କ ପ୍ରତିର ଧୋଇ ମା ମଙ୍ଗଳା ମା ବାରଭୂତାଙ୍କ ପ୍ରତିର ଧୋଇ ମା ଲକ୍ଷ୍ମୀଙ୍କ ପ୍ରତିର ଧୋଇବଳ ଆନନ୍ଦ କୁମାର ହରି ହରି ଉପସ୍ଥିତ ମୋର ସାହିତ୍ୟନୁରାଗୀ ବରଣ୍ୟ ପଣ୍ଡିତ ମାନଙ୍କର ମାତୃସ୍ତରୀୟ ମା ଭଗିନୀମାନଙ୍କର ପାଲାର ଉଚ୍ଚକର୍ତ୍ତା ମେମ୍ବରବନ୍ଧୁମାନଙ୍କର ନାରାୟଣ ମନ ବିଶିଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ବଳ ଆନନ୍ଦ କୁମାର ହରି ହରି ବୋଲ। Thank you.
ନାମ ସଂକୀର୍ତ୍ତନ ପୁରୁଷ ଭଗବାନ ଶ୍ରୀ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ବିଶ୍ୱ ନିୟନ୍ତା ବିଶ୍ୱ ପିତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ପ୍ରୀତି ଅର୍ଥେ ବଲମନ ଆନନ୍ଦେ କବାର ହରି ହରି ସିଂହ ବାହିନୀ ମା ପ୍ରଜ୍ଞା ବାଦିନୀ ବାକବାଦିନୀ ସାରଳା ଦେବୀଙ୍କ ପ୍ରୀତି ଅର୍ଥେ ମା କାଳୀ ଯାଇ ବାଟ ମଙ୍ଗଳ ହରଚଣ୍ଡୀ ମା ମହାଲକ୍ଷ୍ମୀଙ୍କ ପ୍ରୀତି ଅର୍ଥେ ବୋଲ ମନ ଆର ତ୍ରାଣ ଆନନ୍ଦେ କବାର ହରି ହରି କର୍ମଦାୟକ ଆଶୁତୋଷ ଦେବ ଦେବ ମହାଦେବ ଶଙ୍କର ଭଗବାନ ଶ୍ରୀ ଲୋକନାଥ ଦେବଙ୍କ ପ୍ରୀତି ଅର୍ଥେ କାର୍ତ୍ତିକେଶ୍ୱର ବିଷ୍ଣୁଶ୍ୱର ବାଲୁଙ୍କେଶ୍ୱର ଦେବଙ୍କ ପ୍ରୀତି ଅର୍ଥେ ବଲମନ ଆରତ ପ୍ରାଣ ଆନନ୍ଦେ କବାର ହରି ହରି ଉପସ୍ଥିତ ବରଣ୍ୟ ପଣ୍ଡିତ କଦମ ସ୍ନେହମୟୀ ପ୍ରେମମୟୀ କରୁଣାମୟୀ ମା ଭଉଣୀ ମାନଙ୍କର ବାଲାର ଉଦ୍ୟକ୍ତ କର୍ତ୍ତା ଅରେଇ ଗ୍ରାମବାସୀ ବାବୁ ମାନଙ୍କର ଏ ଅନୁଷ୍ଠାନର ଅନୁଷ୍ଠାନର କର୍ମକର୍ତ୍ତା ଅର୍ଥଦାତା ଶ୍ରମଦାତା ମାନସିକ ଦାତା ବାବୁଙ୍କର ଆଜିର ସଭାରେ ବିଚାରପତି ମହୋଦୟ ମାନଙ୍କର ଏ ଅନୁଷ୍ଠାନର
ଭଗବାନ ଶ୍ରୀ ସତ୍ୟନାରାୟଣ ସର୍ବାରିଷ୍ଟ ଖଣ୍ଡନ କରିବେ, ସର୍ବମଙ୍ଗଳ ବିଧାନ କରିବେ, ସର୍ବେ ବୋଲ ଆନନ୍ଦେ ପବା। ଶ୍ରୀ ସତ୍ୟନାରାୟଣ ଦେବ ହେ ଆସ ହେ ମହାପ୍ରଭୁ। ଇଏ ଦିନ ଜନ କିଞ୍ଚନେ ଦୟା ଦୟା ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ପରା ବେଦ, ନାରାୟଣ ପରାକ୍ଷର, ନାରାୟଣ ପରା ଗତି, ନାରାୟଣ ପରା ମୂର୍ତ୍ତି, ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ ହରେ ମୁରାରେ ମଧୁକୈତ ବହାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟାମ ଜଗଦେଶ ରକ୍ଷ। ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେନ। ବନ୍ଦେ ଦେବ ମାପତି ସୁରବର ବନ୍ଦେ ଜଗତ କାରଣ ବନ୍ଦେ ପର୍ଣ୍ଣବ ଭୂଷଣ ମୃଗାଧର ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣେନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରାଧମ ହରି ବନ୍ଦେ ଶିବ Hey!
ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ସର୍ବଶ୍ରେଷ୍ଠ କଳା ହେଲା ଏ ପାଲା କଳା। ଗୀତଟି ହେଲା ବରମାଣିକ ରଚେତାରୁ, ତାଳ ହେଲା ଧାର ତାଳ ଛଅ ମାତ সুন্দর নেত্র ছোটাল সজনী, কি সুন্দর নেত্র ছোটাল সজনী, মনে সরি যায় রহি ফাটি যায় হৃদয় মদন বিশিখে, ফাটি যায় মদন বিশিখে, মদন বিশিখে গ্রীবাধারি দেব কাহিল মোহন মূরতি ছইল, রজনী মোহন মূরতি ছইল। সুন্দর মৃদু বাণীল সজনী, সুন্দর মৃদু বাণীল সজনী, সতে কি পিউষ ঠাণি, সতে কি পিউষ ঠাণি, ও আনন্দ অঙ্গ পা ইবাকু রখিছি, আনন্দ পা ইবাকু রখিছি, ও আনন্দ এই থারে বিহিয়ারিলো মোহন মূরতি ছইলো, রজনী মোহন মূরতি ছইলো, রজনী মোহন মূরতি ছইলো। অর্দু সে থান্তান ইয়নল সজনী, অর্দু দেখুথান্তি তব ধন, ও বলে বন মালি কেবে হে সন্তোষ, বলে বন মালি কেবে হে সন্তোষ, নুহতা মোহর মনল মোহন মূরতি ছইল, সজনী মোহন মূরতি ছইল, সজনী মোহন মূরতি ছইল। ইন্দি বর নীল রতন মুদিরে, ইন্দি বর রতন মুদিরে, হিমাদত বা কাহিল মোহন মূরতি ছইল, সজনী
ମୋହନ ମୁରତି ଛାଇଲୋ ଗଜନୀ ମୋହନ ମୁରତି ଛାଇଲୋ। ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।